মা যে দশ মাস দশ দিন গর্ভে রাখি সন্তানক জন্ম দিয়ে কেতে কষ্ট মধ্যে সইথায় গর্ভবতী হবার সময়রে কিন্তু পিলাকু লালন পালন করি বড় কলা পরে পুয়া ভুলি যায় মার সেই মমতাকু আউ বয়সের অপ্রাণরে মা বাবাকু একুড়িয়া ছাড়ি নিজ স্ত্রী কথার উঠবাস হুয়ে আউ মাকু রোগাক্রান্ত অবস্থার একুড়িয়া ছাড়িয়া পরে মা কুয়ে ভগবান এভি পুয়া কাহাকু ন দিয়ন্তু ମୋର କେହି ନାହାନ୍ତି ମୋ ପୁଅ ଅଛି ପୁଅ ପଚାର ପୁଅ ସେତେବେଳେ ବାହା ହେଇନଥିଲା ଏଇ ଗୋଟା ଯେତେବେଳେ ହେଲା ପୁଅ ଭଲ ସେବା କରୁଥିଲା ଧାଇଁକି ଯିବା ଆସିବା ସବୁ କରୁଥିଲା ଟେକାଟେକି କରିକି ନେବା ଆଣିବା କରୁଥିଲା ବାହା ହେବା ପରେ ତ ଏମିତି ହେଇଗଲା ଚେଞ୍ଜ ହେଇଗଲା ମୁଁ ବି ଏତ ଭାବିନଥିଲି ମୋ ପୁଅ ଏମିତି ହବ ବୋଲିକି ସ୍ୱପ୍ନରେ ସେ ଏତେ ଭାବିନଥିଲି ଇଏ କୋଉ ଉପାନ୍ତ ଅଞ୍ଚଳ ଦୃଶ୍ୟ ନୁହେଁ ଇଏ ହେଉଛି ଦିନକୁ ଦିନ ସ୍ମାର୍ଟ ଓ ଐତିହ୍ୟ ନଗରୀ ପୁରୀ ସହରର ଦୃଶ୍ୟ ଆପଣ ଦେଖୁଥିବା ଛୋଟିଆ ଘରଟି ହେଉଛି ପୁରୀ ବାଘାଖେଡ଼ା ଲେନ୍ରେ ଭଡ଼ାରେ ରହୁଥିବା ରାଜକିଶୋର ସାହୁ ଓ କୁନି ସାହୁଙ୍କର କୁନିଙ୍କ ଗର୍ଭରୁ ଜନ୍ମ ନେଇଥିଲା ଏକମାତ୍ର ପୁଅ ଲକ୍ଷ୍ୟ ଶିବ ପୂଜି ମା ପାଇଥିଲା ଏକମାତ୍ର ପୁଅକୁ ହେଲେ ମା ଜାଣିନଥିଲା ପରିଣତ ବୟସରେ ଉଭୟ ବାପା ମା ପୁଅ ପାଇଁ ଅଲଡ଼ା ହୋଇଯିବେ ବାପା ଜଣେ ଚାହା ଦୋକାନୀ ଦୋକାନରୁ ଯାହା ରୋଜଗାର ହୁଏ ସେଥିରେ ସ୍ୱାମୀ ସ୍ତ୍ରୀ ଉଭୟ ସୁଖେ ଦୁଃଖେ ଚଳିଯାଆନ୍ତି ହେଲେ ବିଧିର ବିଧାନ ବଡ଼ ବିଚିତ୍ର ହଠାତ୍ ପରିବାର ଉପରେ ପଡ଼ିଲା ଦୈବ ଚଡ଼କ ମଧୁମେହ ରୋଗ ଆକ୍ରାନ୍ତରେ ମା ହେଲେ ଶାରୀରିକ ଅକ୍ଷମ ଆଉ ଏବେ ଦିନକୁ ଦିନ ମାଆର ହାତ ଗୋଡ଼ ବିକଳାଙ୍ଗ ହେଉଥିବା ବେଳେ ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇବା ନାରା ସମ୍ପୂର୍ଣ୍ଣ ଫେଲ୍ ମାରିଛି ନିଜ ସ୍ତ୍ରୀ କଥାରେ ପଡ଼ି ପୁଅ ବାପା ଓ ମାଆକୁ ପଚାରୁନି ମାଆର ଏଭଳି ଦୟନୀୟ ଅବସ୍ଥାରେ ମଧ୍ୟ ଦେଖା ହେବାକୁ ଆସୁନି କି ରୋଗାକ୍ରାନ୍ତ ମାଆକୁ ଔଷଧ ଟିକେ ଦେଉନି ଭଲ କରି ଦେଖନ୍ତୁ ଏ ମାଆକୁ ଆପଣ ମଧ୍ୟ ଦେଖିଲେ ଆପଣ ଆଖି ଛଳ ଛଳ ହୋଇଯିବ କିଭଳି ଦୟନ ଅବସ୍ଥାରେ ଭାଗ୍ୟକୁ ଆଦରି ସ୍ୱାମୀ ସ୍ତ୍ରୀ ଦିନ କାଟୁଛନ୍ତି ଗୋଟିଏ ଛୋଟ ଭଡ଼ା ଘରେ ସ୍ୱାମୀ ସ୍ତ୍ରୀ ନିଜ ଲୁହକୁ ଦୁଃଖରେ ପିଇ ଯାଉଥିବା ବେଳେ ସରକାର ସୁବିଧା ସେମାନଙ୍କୁ ନମିଳିଆ ବୋଝ ଉପରେ ଲଳିତ ବିଡ଼ା ସଦୃଶ୍ୟ ସେପଟେ ବୟସର ଅପରାହ୍ନରେ ବାପା ମା ପହଞ୍ଚିବା ବେଳେ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ସେମାନଙ୍କ ପାଇଁ ସାତ ସପନ ପାଲଟିଛି ଅନ୍ୟପଟେ ପୁଅ ସିନା ନିଜର ହେଲାନି ହେଲେ ଘର ମାଲିକ ପୁଅର ଜାଗା ନେଇଗଲେ ଯାହା ଯେମିତି ପଇସା ପତ୍ର ରଖିଥିଲି ଖର୍ଚ୍ଚ କଲି ଆଉ ତ ନାହିଁ ଆଉ କ'ଣ କରିବି ନା କିଛି ଆଉ ଔଷଧ ନାହିଁ ଡାଇବେଟିସ୍ ବଟିକା ଗୋଟେ ଖାଇଥାନ୍ତି ଗ୍ୟାସ୍ ବଟିକା ସାଧାରଣ ଗୋଟେ ଖାଇଥାନ୍ତି ତାକୁ ଯଦି ପଇସା ଆକୁ ପଠେଇକି ଯଦି ବଡ଼ ସଙ୍କ ଉପରେ ବା ପ୍ରାୟ ରହୁଛି ତ ପୁଅ ଆସୁଛି କାମ ସାରିକି ତାକୁ ଯଦି ଇଏ ଯାଇ କହିବାର ପୁଅ ବୋଉ ଔଷଧ ନାହିଁ ରେ ନା ଆଣିବା ଆଣିବା କହିକି ଦୁଇ ମାସ ତିନି ମାସ ଯିବ ମୁଁ ଟିକେ ଅନୁରୋଧ କରୁଛି ମୋର କେମିତି ଟିକେ ସାହାଯ୍ୟ ମୋତେ ମିଳୁ ହାଇଟେକରେ ଯେଉଁ ଅପରେସନ୍ ହେଲା ଏଗୁଡ଼ା ଦେଖେଇଥିଲି ସେଇଥିରେ ସବୁ ହେଇଥିଲା ଖିଆପିଆ ଏ ଭାତ ଯୋଡ଼େ ଖାଉଛି କଣ୍ଟ୍ରୋଲ ଚାଉଳ ସକାଶୁ ଏ ଆଳୁ ଫାଳୁ ଯୋଡ଼େ ଯିଏ ଦେଉଛନ୍ତି ଯାହାକୁ ଯାହା ମାଗୁଛି ଯିଏ ଯାହା ଦେଉଛନ୍ତି ମୋତେ ସାହି ପଡ଼ିଶା ବହୁତ ସାହାଯ୍ୟ କରୁଛନ୍ତି ଆଜ୍ଞା ମୁଁ ପ୍ରଥମରୁ ଗୋଟେ ଚା ଦୋକାନଟେ କରିଥିଲି ଆଉ ଭାତରେ ଏହାର ଏମିତି ଗୋଡ଼ ଏମିତି ଖରାପ ହେଇଯିବା ସତ୍ତ୍ୱେ ବର୍ଷେ ହେଲା ମୁଁ ଚା ଦୋକାନଟି ବନ୍ଦ କରିଦେଇଛି ଘର ଚଳୁଛି ଏମିତି ଯେଉଁ ଘରେ ଆମେ ଭଡ଼ାଟିଏ ଅଛି ସେ ମାଲିକଟି ଭଲ ପଇସା ପତ୍ର ସେମିତି ଜୋର କରୁନାହାନ୍ତି ତାପରେ ବିଧବା ଝିଅଟି ସେ ଏମିତି ଯାହା ଯେମିତି କରେ ତାର ଯୋଡ଼ିଏ ପିଲା ସେ 3,000-3,500 ଦରମା ପାଏ ସେଇଥିରେ ଏମିତି କରିବି ଅଙ୍ଗନବାଡ଼ିରେ ଅଛି ଏମିତି ଚଳାଚଳ କରୁଛି ଆଉ କ'ଣ ମୁଁ ଏହା ସେବା ସାରିକିରି ମୁଁ ଘରକୁ ବାହାରିଲା ବେଳକୁ 11:00 ମୁଁ ଆଉ ଘରେ କ'ଣ କରିବି ସରକାରଙ୍କୁ ଅନୁରୋଧ କରୁଛି ଆଜ୍ଞା ମୋର ପୁଅ ପାଇଁ କିଛି ଦେଖେଇଛି ତା ପାଇଁ ଟିକେ ଭତ୍ତା ଫତା କେମିତି ହେଇଯିବ ଗୋଟେ ହୁଇଲ୍ ଚେୟାର୍ଟେ ହେଇଯିବ ଇଏ ହେଲାଣି ସେପଟେ ଦୀର୍ଘ 5-6 ବର୍ଷ ହେବ ସେଇ ଭରାଗଡ଼େ ରହୁଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ ଏତେ କଷ୍ଟରେ ରହୁଛନ୍ତି ଯେ ଘର ମାଲିକ ସେମାନଙ୍କଠାରୁ ମଧ୍ୟ ଟଙ୍କାଟେ ବି ଭଡ଼ା ନେଉନାହାନ୍ତି କିନ୍ତୁ ଉଭୟ ସ୍ୱାମୀ ସ୍ତ୍ରୀ କଷ୍ଟ ଦେଖି ବିଶାଳ ଉଦାର ହୃଦୟ ପରିଚୟ ଦେଇଛନ୍ତି ଘର ମାଲିକ ଏକମାତ୍ର ଚା ଦୋକାନ କରି ସ୍ୱାମୀ ରାଜକିଶୋର ନିଜର ଓ ସ୍ତ୍ରୀର ପେଟ ପୋଷୁଥିବା ବେଳେ ପ୍ରଶାସନ ସେମାନଙ୍କ ପାଇଁ ଭତ୍ତା ଲାଗୁ କରିବାକୁ ଅନୁରୋଧ କରିଛନ୍ତି ହଁ ଭଲ ଛାଡ଼ିବୁ ତା ଦେଖିକି ଆଜ୍ଞା ଛାଡ଼ିବା ଟିକେ ଆଉ କ'ଣ କରିବା ଗରିବ ଦୁଃଖୀ ଲୋକ ଆଜ୍ଞା ତା ଭିତରେ ପଇସା ଦେଲେ ବି ଚଳିବ ନଦେଲେ ବି ଚଳିବ ରହୁଛନ୍ତି ଆଜ୍ଞା 4-5 ବର୍ଷ ହେଲାଣି ଆଉ ବୁଢ଼ା ଲୋକ ସମ୍ପର୍କ ବି ହେଇଗଲାଣି ବୁଢ଼ା ଲୋକ ଟିକେ ଚା ଫା ଆମେ ବଡ଼ ସଙ୍ଗରେ ବେପାର କରି କାହାଠୁ ମାଗି ଯାଇକି ଚଳୁଛନ୍ତି ଆଜ୍ଞା ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ସୁବିଧା ହେଲେ ଟିକେ ଚେୟାର ଫେୟାର ଟିକେ ହୁଇଲ୍ ଚେୟାର ଫେୟାର ହେଲେ ବୁଢ଼ା ବୁଢ଼ୀ ଦୁଇ ଜଣ ଉପକୃତ ହୁଅନ୍ତୁ ଟିକେ ଆଜ୍ଞା ହଁ ଦୁଃଖ ଲାଗିବନି ଆଜ୍ଞା କେମିତି ବୁଢ଼ା ବୁଢ଼ୀ ସମସ୍ତଙ୍କ ବାପା ମା ଭଲ ମନ୍ଦ ସଂସାର ଭିତରେ ଏ ବୟସରେ ଗୋଟେ ବୁଢ଼ା ବୁଢ଼ୀ ଗୋଡ଼ କଟିଯିବା ମାନେ କେତେ ଦୁଃଖର କଥା ଇଏ ସବୁ ହଁ ଏମିତି ପୁଅ କାହାକୁ ନ ମିଳୁ ଆଜ୍ଞା ପୁଅ ଥାଇକି ନଥିଲା ଭଳିଆ ଆଜ୍ଞା ମା ପୁଅର ସମ୍ପର୍କ ନିବିଡ଼ ଏଠି କିନ୍ତୁ ମା ପରିଣତ ବୟସରେ ପୁଅ ଠାରୁ ଭଲ ପାଇବା ସେବା କି ସ୍ନେହ ପାଇଲା ନାହିଁ କିନ୍ତୁ ଘର ମାଲିକର ବିଶାଳ ହୃଦୟ ଓ ସ୍ୱାମୀ ସ୍ତ୍ରୀଙ୍କୁ ବଞ୍ଚିବା ରାହା ଦେଖାଇଛି ଆଶା କରୁଛୁ ଖବର ଦେଖିବା ପରେ ପୁଅର ହୃଦୟ ତରଳିବ ଓ ପ୍ରଶାସନ ମଧ୍ୟ ତାର ରାଜଧର୍ମ ପାଳନ କରି ଉଭୟଙ୍କୁ ଭତ୍ତା ଯୋଗାଇବ
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।